ଜୟ ଜଗନ୍ନାଥ ସାଙ୍ଗମାନେ। ଗୁରୁବାର ବୋଲି ଜଲ୍ଦି ଉଠି ସବୁ କାମ ସାରି ଠାକୁରଙ୍କୁ ପୂଜା କରିଦେଇଥିଲି। ପୂଜା ସାରି ବାହାରକୁ ଆସି ଦେଖେ ତ ଛୋଟ ପିଲାମାନେ ସବୁ ଖେଳୁଥିଲେ। ବର୍ଷା ପାଗରେ ଗଛ ଗୁଡାକ ବି ବହୁତ ସୁନ୍ଦର ଦେଖାଯାଉଥିଲା। ସେଠୁ ଆସି ବିସ୍କୁଟ ଗୋଟେ ଖାଇ, ଟିକେ ପାଣି ପିଇ ଲାଗି ଯାଇଥିଲି ମୋ କାମରେ। 13 ନଈ 7 ଦରିଆ ଡେଇଁ ତୋଳି ଆଣିଥିବା କୁନ୍ଦୁଡ଼ିକୁ ମୁଁ କାଟି ପକାଇଲି। ଏତେ କଷ୍ଟ କରିକି ଆଣିଛି, ତାକୁ ଭାଜିକି ଖାଇବି ନା। ଭଜା ଭଜି ସାରିବା ପରେ ସମସ୍ତଙ୍କୁ ଖାଇବାକୁ ଦେଇ ମୁଁ ଏଠି ଚକୁଳି ପିଠା ସହ ଭଜା ଟିକେ ନେଇଯାଇଥିଲି। ଖାଇସାରିବା ପରେ ବିନା ରେଷ୍ଟରେ କଟାକଟି, ଛେଚା ଛେଚି କରି ମୁଁ ରେଡି କରିଦେଇଥିଲି ଦ୍ୱିପହରର ଖାଇବା। ମୋ ରୋଷେଇରେ ସାଥ ଦେଇଥିଲେ ଏ ଚୁଲି ଆଉ ଜାଳ ଆଉ ମୋ ଝିଅ। ଦେଖନ୍ତୁ, ବିନା ରେଷ୍ଟରେ ରାନ୍ଧୁଥିବା ଜିନିଷ ଗୁଡାକ କଣ କଣ। ଭାତଟା ତ କମ୍ପଲସରି। ସେଥିରେ ଆଡ୍ ହେଇଛି ଶାଗ ଭଜା, ଡାଲି, କୁନ୍ଦୁରି ଭଜା, ମିକ୍ସଚର ଆଉ ବାଡ଼ି ଆମ୍ବ ଟିକେ ଆଡ୍ କରିଦେଇଥିଲି। ଆଉ କଞ୍ଚା ଲଙ୍କାଟା ନ ଦଳିଲେ ଖାଦ୍ୟ କଣ ଜମିବ? ଯେତେ ଯାହା ହଉ, ସବୁ କିନ୍ତୁ ଆମ ବାଡ଼ି ଆମ୍ବ ତଳେ। ସତରେ ଆତ୍ମା ଶାନ୍ତି ହେଲା ପରି ଭୋଜନଟିଏ ହେଲା। ଆଉ କାମ କଣ ଯେ ଖାଲି ରୋଷେଇ କରିବି, ଖାଇବି, ଶୋଇବି, ରୋଷେଇ କରିବି, ଖାଇବି, ଶୋଇବି। ଖାଇବା ପିଇବା ତ ସରିଲା। ଆରେ, ମୋ ଲିପଷ୍ଟିକଟା କଣ ନାହିଁ? ଯାଉଛି ଲଗେଇକି ଶୋଇପଡ଼ିବି।